ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବନ୍ଧୁତ୍ୱ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁତାର ଗୁରୁତ୍ୱ ଆପଣମାନେ ସମସ୍ତେ ବୁଝିଥିବେ ଓ ଜାଣିଥିବେ। ମୁଁ ଆଜି ଆପଣମାନଙ୍କୁ ବନ୍ଧୁତାର ଏକ କାହାଣୀ କହିବାକୁ ଯାଉଛି, ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏ କାହାଣୀଟି ଚଢ଼େଇ, ଗୋଟେ ଚଢ଼େଇର ବିପଦ ବେଳେ ଅନ୍ୟ ପକ୍ଷୀମାନେ କ'ଣ କଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭଦ୍ରକ ସହରରେ ଗୋଟିଏ କୋଦମ୍ବ ଗଛ ଥିଲା। ଗୋଟିଏ ଚଢ଼େଇ ଉଡ଼ି ଆସି ସେହି ଗଛରେ ବସା କରି ରହିଲା। କିଛି ଦିନ ପରେ ଆଉ ଏକ ଚଢ଼େଇ ତା ପରିବାର ସହ ଆସି ସେହି ଗଛ ଡାଳରେ ବସା କଲା। ପ୍ରଥମ ଚଢ଼େଇଟି କୌଣସି ଅଭିଯୋଗ କଲା ନାହିଁ। କିଛି ମାସ ପରେ ସେହି ଗଛରେ 5ରୁ 6 ଚଢ଼େଇ ତାଙ୍କ ପରିବାର ସହ ଖୁସିରେ ସେହି ଗଛରେ ରହୁଥିଲେ। ଦିନେ ହଠାତ୍ କାଳବୈଶାଖୀ ଆସିଲା। ଚଢ଼େଇମାନଙ୍କର କାଳକୁ ସାଙ୍ଗରେ ନେଇ ଆସିଲା। ଝଡ଼ ପବନରେ ଗଛର ଡାଳ ଭାଙ୍ଗିଗଲା, ପତ୍ର ସବୁ ଝଡ଼ିଗଲା। ପ୍ରଥମେ ଯେଉଁ ଚଢ଼େଇଟି ବସା କରି ରହିଥିଲା, ତାର ବସା ତଳେ ପଡ଼ିଗଲା। ତା ଛୁଆର ଗୋଡ଼ ଭାଙ୍ଗିଗଲା। ସେ ଆଉ ଉଠିପାରିଲା ନାହିଁ। ସେହି ଗଛଟି ମଧ୍ୟ ପକ୍ଷୀମାନଙ୍କୁ ଖରା ବର୍ଷା ଦାଉରୁ ରକ୍ଷା କରିବା ପାଇଁ ତାର ସାମର୍ଥ୍ୟ ହରାଇ ବସିଥିଲା। ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ପରିବାର ନିଜର ସୁବିଧାକୁ ଦୃଷ୍ଟି ଆଗରେ ରଖି ସେ ଗଛ ଛାଡ଼ି ଅନ୍ୟ ଏକ ଗଛରେ ଯାଇ ବସା ବାନ୍ଧି ରହିଲା। କିନ୍ତୁ ଅନ୍ୟ ପକ୍ଷୀମାନେ ସେ ଗଛ ଛାଡ଼ି ଯିବାକୁ ରାଜି ହେଲେ ନାହିଁ। ଛୁଆ ଚଢ଼େଇଟିର ଗୋଡ଼ ଭଲ ହେବା ପର୍ଯ୍ୟନ୍ତ ସମସ୍ତେ ସେଇଠାରେ ରହିବାକୁ ସ୍ଥିର କଲେ। ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ପ୍ରକୃତ ବନ୍ଧୁ ସିଏ ଆମ ବିପଦ ସମୟରେ କେବେ ବି ଆମକୁ ଛାଡ଼ିକି ଯାଏ ନାହିଁ। ଆଉ ଆପଣମାନେ ଆପଣମାନଙ୍କର ବନ୍ଧୁଙ୍କ ସହିତ ଥିବା ଅନୁଭୂତିକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।